ଆଜି ଆମେ କିଛି ଜାଣନ୍ତରେ ଓ ଅଜାଣନ୍ତରେ ହୋଇଯାଉଥିବା ପାପମାନଙ୍କ ବିଷୟରେ ଆଲୋଚନା କରିବା। ଶ୍ରୀ ହରିନାମ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ। ମନୁଷ୍ୟ ଜାଣନ୍ତରେ ଏବଂ ଅଜାଣନ୍ତରେ ମନ, ବାକ୍ୟ ଓ ଶରୀର ଦ୍ୱାରା ବହୁ ପାପ କରିଥାଏ। ସେହି ପାପ ଯୋଗୁଁ ତାର ଚିତ୍ତ କଳୁଷିତ ହୋଇଯାଏ ଏବଂ ତାର ବୁଦ୍ଧି ଆଚ୍ଛାଦିତ ହୋଇଯାଏ, ଯାହାଦ୍ୱାରା ଶ୍ରୀକୃଷ୍ଣ ଯେ ତାର ପ୍ରଭୁ ଏବଂ ତାଙ୍କରି ସେବା ଓ ଗୁଣଗାନ କରିବା ତାହାର କର୍ତ୍ତବ୍ୟ ସେ ତାହା ଜାଣିପାରେ ନାହିଁ। ଶାସ୍ତ୍ରର ନିୟମକୁ ଅବମାନନା କରି ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ପାପ କୁହାଯାଏ। ପାପର ସାଧାରଣ ପରିଭାଷା ହେଲା, ଯେଉଁ କାର୍ଯ୍ୟ ଗୁରୁଜନ ଏବଂ ପିତାମାତାଙ୍କ ଅଗୋଚରରେ କରିବା ଇଚ୍ଛା ହୁଏ ତାହାକୁ ପାପ କୁହାଯାଏ। କିଛି ସାଧାରଣ ପାପର ଉଦାହରଣ ଯଥା ମିଥ୍ୟା କହିବା, ଚୋରି କରିବା, ଜୀବ ହତ୍ୟା କରିବା, ଅନ୍ୟକୁ ଠକିବା, ଅନ୍ୟାୟରେ ଧନ ରୋଜଗାର କରିବା, ଆମିଷ ଭକ୍ଷଣ କରିବା, ଝାଡ଼ୁ ମାରିବା ସମୟରେ ପିମ୍ପୁଡ଼ି, ଜନ୍ଦା ଇତ୍ୟାଦି ମାରିବା, ରୋଷେଇ ସମୟରେ ଚାଉଳ ଓ ପରିବାରେ ଥିବା ପୋକକୁ ସାବଧାନର ସହ ରକ୍ଷା ନ କରି ମାରିଦେବା ଇତ୍ୟାଦି। ପଶୁ ପକ୍ଷୀମାନଙ୍କର ହିତାହିତ ଜ୍ଞାନ ନାହିଁ, କିନ୍ତୁ ମନୁଷ୍ୟର ଜ୍ଞାନ ଅଛି। କାମୁଡ଼ି ଦେଲେ ବା ମାରିଲେ କିପରି କଷ୍ଟ ହୁଏ ତାହା ମନୁଷ୍ୟ ଜାଣିଥାଏ। ପଶୁ ମନୁଷ୍ୟକୁ କାମୁଡ଼ିଲେ ସେ ଜାଣେ ନାହିଁ ଯେ ଏହାଦ୍ୱାରା ମନୁଷ୍ୟକୁ କେତେ କଷ୍ଟ ହେଉଛି, ତେଣୁ ମନୁଷ୍ୟ ତାକୁ ମାରିବା ଦ୍ୱାରା ପାପ ହେବ। ମଶାର କାମ ହେଲା ରକ୍ତପାନ କରିବା। ସେ ମନୁଷ୍ୟର ଦେହରୁ ରକ୍ତପାନ କଲେ ମନୁଷ୍ୟକୁ ଯେ କଷ୍ଟ ହୁଏ ସେ ତାହା ଜାଣେ ନାହିଁ। ଯଦି ମନୁଷ୍ୟ ତାକୁ ମାରେ ତାହେଲେ ମନୁଷ୍ୟକୁ ପାପ ହେବ, ତେଣୁ ମଶାକୁ ନ ମାରି ଘଉଡ଼ାଇ ଦେବା ଉଚିତ।